ବଳଦେବଙ୍କର ଆଉ ପଢ଼ିବା ଇଏ ରାଜ୍ୟପତି ଶୁଭଙ୍କର ନୁହଁ। ଶୁଣ, ରତ୍ନଭଣ୍ଡାରରେ ଆଗେ କ'ଣ ସିରିୟସ୍ ଅଛନ୍ତି କ'ଣ ନାହିଁ ମୁଁ ଜାଣିନି। ପିଏମ୍ସି ଯୋଜନା ଲାଗୁ ହେବା ପାଇଁ ମନା ନାହିଁ, କିନ୍ତୁ ଅର୍ଥ କେତେ ଆସିଲାଣି ଦେଖିବାକୁ ପଡ଼ିବ। ଇଏ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁନି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଯାହା କହନ୍ତି ରାଜ୍ୟରେ ଶୁଭଙ୍କର ନୁହଁ, ଇଏ ଗୋଟେ ଆସିଛି ଗୋଟେ ଯାହା କହନ୍ତି ଯେ ଗୋଟେ ଘଟଣା ଚକ୍ରରେ କ'ଣ ହେବ କ'ଣ ନାହିଁ କିଛି କହିପାରିବେ ନାହିଁ, ଯେହେତୁ ଠାକୁର ପଡ଼ିଛନ୍ତି ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସରକାର ବି ସଚେତନ ହେବା ଦରକାର, ନୂଆ ନୂଆ ଆସିଛନ୍ତି ସରକାରକୁ ଫୁଲି ଯାଉଛନ୍ତି, ବେଶୀ ଫୁଲି ଯାଉଛନ୍ତି, ବିଭିନ୍ନ ଅଫିସରକୁ ଧମକେଇଲେଣି। ଏପରି ଭାବରେ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଯେଉଁମାନଙ୍କ ପାଇଁ ଆମ ଠାକୁର ପଡ଼ିଯାଇଛନ୍ତି ଆଉଜେଇ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ ଆଜ୍ଞା, ଗୋଟେ କଥା କହିବି ଶୁଣନ୍ତୁ, ତାଙ୍କ ପାଇଁ ସାମାନ୍ୟ କଥା, ମନ୍ତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପି ସରକାର ପାଇଁ ସାମାନ୍ୟ କଥା, କିନ୍ତୁ ଭକ୍ତ ପାଇଁ ସାମାନ୍ୟ କଥା ନୁହଁ। ଭକ୍ତ ପାଇଁ ଏ ଭାରି ଗରିହିତ କଥା, ଭାରି ସିରିୟସ୍ କଥା ଏଇଟା। ଏମାନେ ନିଜକୁ କ'ଣ ଭାବୁଛନ୍ତି, ଜଗନ୍ନାଥରୁ ଉର୍ଦ୍ଧ୍ୱରେ ଭାବିଲେଣି ଏମାନେ, ଏମାନେ ଜଗନ୍ନାଥଙ୍କଠାରୁ ଆହୁରି ଉର୍ଦ୍ଧ୍ୱରେ ଭାବିଲେଣି। ଇଏ ରାଜ୍ୟପତି ଶୁଭଙ୍କର ନୁହଁ, ବଳଦେବଙ୍କର ଆଉ ପଢ଼ିବା ଇଏ ରାଜ୍ୟପତି ଶୁଭଙ୍କର ନୁହଁ, ତାଙ୍କେ ଗର୍ବରେ ଯେଉଁ ଫାଟି ଯାଉଛନ୍ତି ତାଙ୍କୁ ଏଇଟା ସତର୍କବାଣୀ ସତର୍କ ଚିହ୍ନ ଦେଇଛନ୍ତି ପ୍ରଭୁ ବଡ଼ ଠାକୁର, ସତର୍କ କରେଇ ତୁମେ ସତର୍କ ହୁଅ, ଅହମ୍ ଅହଙ୍କାରରେ ଫାଟି ଯାଉନି, ଏକଥା ସେ କହିଛନ୍ତି, ଏଇଟା ଦର୍ଶେଇଛନ୍ତି। ତାର ତ ନିହାତି ଗୋଟେ ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର, ଏକଥା ଆମେ ଦାବି କରୁଛୁ କଂଗ୍ରେସ ଦଳ। ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ ଯେ ଆପଣମାନେ କିପରି ଜଗନ୍ନାଥଙ୍କୁ ରଥଙ୍କୁ ବଡ଼ ଠାକୁର ରଥଙ୍କୁ ବଳଦେବଙ୍କ ରଥକୁ ଯେ କିପରି ଭାବରେ ଆପଣମାନେ କରିଛନ୍ତି, କିପରି ଭାବରେ ସିରିୟସ୍ଲି ନେଇଥିଲେ ପହଣ୍ଡିକି, ଏଇଟା ଆମେ ଦେଖିବାକୁ ଏଇଟା ଆମେ ପଚାରିବୁ। ଏବେ ଆପଣ ରଥରେ ହିଁ ସିରିୟସ୍ ହେଉନାହାନ୍ତି, ରତ୍ନଭଣ୍ଡାରେ କେମିତି ସିରିୟସ୍ ହେବେ? ରତ୍ନଭଣ୍ଡାରେ ଏଡ଼ ବଡ଼ ପ୍ରସଙ୍ଗ ଅଛି, ଓଡ଼ିଶାର ଭାବାବେଗ କଥା ଅଛି। ଶୁଣ, ରତ୍ନଭଣ୍ଡାରରେ ଆଗେ କ'ଣ ସିରିୟସ୍ ଅଛନ୍ତି କ'ଣ ନାହିଁ ମୁଁ ଜାଣିନି, ତେଣୁ ଏମାନେ ତ ଆଗରୁ ତ ରତ୍ନଭଣ୍ଡାର ଗୁଣ୍ଡିଚା ବେଳକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ କମିଟି, ଏବେ କ'ଣ କରିବେ, କେବେ ଖୋଲିବେ, କ'ଣ କରିବେ, ବର୍ତ୍ତମାନ ଖାଲି ଚାଲିଛି ଆଲୋଚନା ମାଧ୍ୟମରେ, ଆଲୋଚନା ଚାଲିଛି, 14ରେ ଖୋଲନ୍ତୁ ଯେବେ ଖୋଲିବା ଦରକାର, ସିରିୟସ୍ ହେବା ଦରକାର, ସରକାର ସିରିୟସ୍ ହେବା ଦରକାର, ଖୋଲିବା ଦରକାର। ଏଇଟା ଆମେ ତ ରତ୍ନଭଣ୍ଡାର ଖୋଲ ବୋଲିକିରି କଂଗ୍ରେସ ଦଳ ପୁରୀରେ ସମାବେଶ ବି କରିଥିଲା, ସମାବେଶ ବି ଆମେ କରିଥିଲୁ, ଆମ ସବୁବେଳେ ଦାବି ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ। ଶୁଣନ୍ତୁ, ପିଏମ୍ସି ଯୋଜନା ଲାଗୁ ହେବା ପାଇଁ ମନା ନାହିଁ, କିନ୍ତୁ ଅର୍ଥ କେତେ ଆସିଲାଣି ଦେଖିବାକୁ ପଡ଼ିବ। ବର୍ତ୍ତମାନ କେତେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି ସେଇଟା ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ଯେ ଆମେ 800 ସ୍କୁଲକୁ ନେଲୁ, କେନ୍ଦ୍ର ସରକାର ଦେଇଛନ୍ତି ଏତିକି ଟଙ୍କା, ରାଜ୍ୟ ସରକାର ତା'ର 40% ଭରିବେ, ଖାଲି ତ କେନ୍ଦ୍ର ସରକାର ଦେଉନାହାନ୍ତି, ରାଜ୍ୟ ସରକାର ବି 40%, କେନ୍ଦ୍ର ସରକାର 60%, ଏଇଟା ସେୟାର୍ରେ ହେବ, ଏଇଟା କିପରି ଭାବ ହେବ ତା'ର ଗୋଟେ ତାଲିକା କରିବା ଦରକାର। 800 ବୋଲି ତା ମନ ଇଚ୍ଛା କରିଛନ୍ତି, ଏଇଟା କା କିଏ ଜାଣିଛି କ'ଣ ହେଇଛି ତା'ର ସ୍ପଷ୍ଟ କିଛି ନାହିଁ, ଦେଖାଯାଉ ଆସନ୍ତା। ଏହା ଉପରେ ତ ଆମେ ନିଶ୍ଚିତ ଭାବରେ ଏହା ଉପରେ ଆମେ ଆଲୋଚନା କରିବୁ। ପ୍ରଥମ ତ ଯେଉଁ ସ୍କୁଲ ଯାକରେ ଭ୍ୟାକେନ୍ସି ଅଛି, ଶିକ୍ଷକ ନିଯୁକ୍ତି ନାହିଁ, ଶିକ୍ଷକମାନଙ୍କୁ ଭ୍ୟାକେନ୍ସି ଅଛି, ତାକୁ ଏମାନେ ପୂରଣ କରନ୍ତୁ ଏବଂ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଅନ୍ତୁ,
जिला स्तरीय निजुक्ति जो पर्यंत देनाहांती से पर्यंत शिक्षार केबे उन्नति हेबनी। भाषा भित्तिक निजुक्ति दरकार।